ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ MPV-73 କୁନାଲପଲ୍ଲୀରେ ଥିବା ସବ୍ ସେଣ୍ଟର ଅଙ୍ଗନବାଡ଼ିରେ ଗାଁ ଲୋକେ ତାଲା ପକାଇ ଦେଇଛନ୍ତି। ଏ କେନ୍ଦ୍ରରେ ଶିଶୁ, ପ୍ରସୂତି ଓ ଗର୍ଭବତୀଙ୍କୁ ଛତୁଆ, ପୁଷ୍ଟିକର ଖାଦ୍ୟ, ଅଣ୍ଡା ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଆଜି ଗାଁ ଲୋକେ ବିଭିନ୍ନ ଅଭିଯୋଗ କରି ଶତାଧିକ ମହିଳା ଅଙ୍ଗନବାଡ଼ି କେନ୍ଦ୍ରର ମହିଳା କର୍ମୀଙ୍କୁ ମଧ୍ୟ ଘେରିଥିଲେ। ଅଙ୍ଗନବାଡ଼ି କର୍ମୀ ଗ୍ରାମବାସୀଙ୍କର କୌଣସି ଅଭିଯୋଗ ଶୁଣୁ ନଥିଲେ। ଏମିତିକି ମାତୃତ୍ୱ ସୁରକ୍ଷା ପାଇଁ ରାଜ୍ୟ ସରକାର ଦେଉଥିବା 5,000 ଟଙ୍କା ମଧ୍ୟ ଅଙ୍ଗନବାଡ଼ି କାହାରିକୁ ଦେଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କିଏ ଅଛନ୍ତି ଅଙ୍ଗନବାଡ଼ି ୱାର୍କର? ସୁପରଭାଇଜର ଉପରେ ଆସୁଛନ୍ତି ନା ନାହିଁ କହିପାରିବିନି। ଖାଇବା ପିଇବା ଠିକ ସେ ଦିଆ ନା? କିଛି ଦିଆ ହଉନି। କେତେ ଦିନ ଧରି ଚାଲିଛି ଏମିତି? ବହୁତ ଦିନ ହେଲା। ଆଉ ଆପଣମାନଙ୍କର କ'ଣ ପଇସା ପଇସା ଏପଟ ସେପଟ କରାଯାଇଛି ବୋଲି କ'ଣ ଅଭିଯୋଗ ଆଣିଥିଲେ? ପଇସା ପଇସା ମୋର ହେଇନି, କିନ୍ତୁ ସ୍କୁଲ ଖୋଲା ହେଉନି, ପିଲା ଜମା ଆସିପାରୁନି ସ୍କୁଲକୁ, କିଛି ଖାଇବାକୁ ଦିଆ ହେଉନି। ଆମର ଦରକାର ନାହିଁ ସେଣ୍ଟର, ଆମର ଦାବି ସବୁଦିନ ସ୍କୁଲ ଖୋଲା ହେବ, ପିଲାମାନେ ସବୁଦିନ ଆସିବେ, ଠିକରେ ଖାଇବାକୁ ଦେବେ, ସେମାନଙ୍କୁ ଟିକେ ଦେଖିବେ। ମାନେ ସବୁଦିନ ଆମର ଯେଦିନ ମିଟିଂ ଥାଉଛି ମୁଁ ସେଦିନ ଖୋଲୁନି ସ୍କୁଲ, ମୁଁ କେମିତି ଖୋଲିବି? ଜଣେ ଲୋକ ମୁଁ ଦିଦିକୁ କେମିତି ଚଲାଇବି? ପ୍ରାୟ ଦିନ ସପ୍ତାହକର ପ୍ରାୟ ଦିନ ଆପଣଙ୍କର ଦିନ ଏମିତି ହେଉନି, ପ୍ରାୟ ଦିନ ଆପଣଙ୍କର ଲୋକ ଅଭିଯୋଗ କରୁଛନ୍ତି ସପ୍ତାହକୁ ଦୁଇ ଦିନ ପ୍ରାୟ ଖୋଲା ହେଉଛି। ସପ୍ତାହରେ ବେଶୀ ମିଟିଂ ଥିଲା। ସୁପରଭାଇଜର ଆସୁଛନ୍ତି ଏଇଠି? ହଁ ସୁପରଭାଇଜର ଆସୁଛନ୍ତି। କେବେ ଆସିଥିଲେ ଲାଷ୍ଟ ଟାଇମ୍? ମାସକୁ ମାସ ଗୋଟେ ଥର ଆସୁଛି। ମାସକୁ ଗୋଟେ ଗୋଟେ ଥର ବିଏସ୍ଏମ୍ଟି ଦିନ ଆସୁଛି। ସୁପରଭାଇଜର କହୁଛନ୍ତି ସବୁବେଳେ ଆସୁଛନ୍ତି, ମାସକୁ ଥରେ ଆସୁଛନ୍ତି ମାତ୍ର? ସୁପରଭାଇଜର କିଏ ଅଛନ୍ତି? ସୁପରଭାଇଜର ଜାଣିନ ନା ସାହୁ? ମ୍ୟାଡ଼ମ୍ ସାହୁ ନାଇଁ କି ଭୁବନପାଲି? ଏଇଟା ତ